शिक्षक अभाव स्कूल ले ताला पकेले छात्र छात्री एते संख्यक छात्र छात्री पई जणि मात्र शिक्षक आज छात्र छात्री एवं अभिभावक एकाठी स्कूल ले ताला पके ଖାତା ପତ୍ର କାମ ଆଉ ହଉଛି ଆମେ ଯାଇଥିଲୁ ବୋଲର କରିକି ଦିଟା ହାତରୁ ବୋଲର କରିକି ଯାଇଥିଲୁ କାମ କଥା କିଛି ବୁଝିଲେନି ଆମକୁ ସାର ନଦେଲା ପର୍ଯ୍ୟନ୍ତ ପର୍ସନାଲ ସାର ଆମେ ହଉଛି ସ୍କୁଲ ଏମ୍ଏ ଷ୍ଟ୍ରାଇକ୍ କରିକି ରଖିଥିଲୁ ଯେତେ ଦିନ ପର୍ଯ୍ୟନ୍ତ ନଦେବେ ସେତେ ଦିନ ପର୍ଯ୍ୟନ୍ତ ତାଲା ପଡ଼ିଥିବ ଆମେ ଷ୍ଟ୍ରାଇକ୍ କରିକି ରଖିଥିଲୁ ବାପା ମା ବିଦ୍ୟାଳୟକୁ ଛାଡ଼ୁଛନ୍ତି ଛୁଆ ପାଠ ପଢିବା ପାଇଁ ନା ଏଠି ଅଣ୍ଡା ଖାଇକି ବସିବା ପାଇଁ ମୂର୍ଖ ଏଠି ଆମ ଲାଭ କ'ଣ ଆମେ ଛୁଆଙ୍କୁ ପଠେଇଦେ ତାଲା ଚାବି ପଡ଼ୁ ଯେତେ ଦିନ ପର୍ଯ୍ୟନ୍ତ ଆମେ ଯାଇଥିଲୁ ପଇସା ଖର୍ଚ୍ଚ କରିକି କିଛି ତ ବୁଝିଲାନି ଆମ କଥା ଆମେ ସେମିତି ଚାପ ପକେଇ ରଖିଥିଲୁ ସବୁ ଜାଣୁଛନ୍ତି ଯେ ମୂର୍ଖ ହବା ଦରକାର ସେ ତାନେ ହେଇଯାଆନ୍ତୁ ଆବଶ୍ୟକତା ଠାରୁ ଅଧିକ ମାଷ୍ଟର ରହୁଛନ୍ତି ଅଥଚ ଆମ ସ୍କୁଲରେ 72 ପିଲା ଯେଉଁଠି 3 ମାଷ୍ଟର ଦରକାର ଜଣିଏ ମାଷ୍ଟର ଆମକୁ ମାଷ୍ଟର ଦିଆହେଲେ ଛୁଆଙ୍କୁ ଏଠି ବେକାରରେ ଛାଡ଼ି ଦିଆହେଉଛି ଜଣିଏ ସାର୍ ସେ MDM କଥା ଚାଉଳ କଥା ଡାଲି କଥା ରୋଷେଇ କଥା ସବୁ ବୁଝୁଛନ୍ତି ଟାଇମ୍ ନେଇ ତାଙ୍କୁ ପାଠ ପଢ଼ିବା ପାଇଁ ହଁ ତେଣୁକରି ଏଇ ଯେଉଁ ବାଲିବାରୀ ପ୍ରାଥମିକ ବିଦ୍ୟାଳୟର ଆମେ ଚାହୁଁଛୁ 2 ମାଷ୍ଟର ଆମକୁ ଯଥାଶୀଘ୍ର ଦିଅନ୍ତୁ ଯେପର୍ଯ୍ୟନ୍ତ ନ ଦେଇଛନ୍ତି ଆମେ ଏମିତି ସ୍କୁଲରେ ତାଲା ଝୁଲେଇବୁ ଏଇ ସ୍କୁଲ ବନ୍ଦ ହେଇଯାଉ ଆମ ବାଲିଗୁରିରୁ ହାଟଡ଼ି ବ୍ଲକରୁ ଜଣେ ପ୍ରାଇମେରୀ ସ୍କୁଲ ବାଲିଗୁରିରୁ କହୁଛି ଜଣେ ଗାର୍ଡିଆନ ହିସାବରେ ପିଲାର ଏଠି ଛୁଆ ସାର 72 ଶିକ୍ଷକ 2 ଜଣକୁ କେମିତି ଆମର ବିଓ ସାର ଛୁଟିର ଦେଇଦେଲେ ଜଣେ ସିଙ୍ଗିଲ ମାଷ୍ଟର ଆମ ସ୍କୁଲର ରଖି ସାର୍ଙ୍କୁ ଆମେ ଯାଇଥିଲୁ ଆମେ 15-20 ଜଣ ପାଖାପାଖି 2 ବୋଲର କରିକି ଆମ ହାତରୁ ପଇସା ଖର୍ଚ୍ଚ କରିକି ବିଓ ସାର୍ଙ୍କୁ ଦୁଃଖ ଆମର ଜଣେଇକି ଆସିଲୁ ସାର ସିଏ ତାର ହଠାତ୍ ତାଙ୍କର ସମ୍ବାଦ ଦିନ ଇଏ ନେଇଛନ୍ତି କିନ୍ତୁ ମୁଁ ଜାଣିନି ଅଫିସରୁ ସିଏ ମୋତେ ଜଣେଇଲେ ଯେ ସିଏ ଅଫିସରୁ ମନୋଜ ହେଗ୍ରେନ୍ ସିଏ ମୋତେ କହୁଛନ୍ତି ହ୍ୱାଟ୍ସଆପ୍ରେ ଜଣେଇଲେ ଚିଠି କରିକି ପଠେଇଦେଲେ ପଇସା ଛୁଟି ତେଣୁ ମୁଁ ଏକୁଟିଆ 3-4 ଦିନ ହେଲା କେମିତି କ'ଣ ଶୁଣିଛନ୍ତି କାଲି ଅଫିସ ଜଣେଇଲି ଜଣେଇଲା ପରେ ଆଜି ଆଲ କରିହେବ